ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି ସନ୍ଧ୍ୟାରେ ଆମ ରୁମ୍ ପାଖରେ ଗୋଟେ ଫଙ୍କସନ୍ ହେଉଥିଲା, ଯାଇଥିଲି ସେଠିକି ଦେଖିବା ପାଇଁ। ଗୋଟେ ମନ୍ତ୍ରୀ ଆସିଥିଲେ ସବୁ, ଭାଷଣ ସରିଲା। ତେବେ ଗୋଟେ ଫଙ୍କସନ୍ ଚାଲିଛି, ନାଚ ଗୀତ ହବ। ତ ଛୋଟ ଛୋଟ ପିଲାଙ୍କୁ ପ୍ରାଇଜ୍ ମିଳିବ। ଯେଉଁମାନେ ବି ମୋ ଭିଡ଼ିଓକୁ ପ୍ରଥମେ ଦେଖନ୍ତୁ କେତେ ଦେଖୁଛନ୍ତି, ସୁନ୍ଦର ପ୍ଲିଜ୍ ଟିକେ ଲାଇକ୍ ନାଚୁଛନ୍ତି। ଆଣ୍ଡ ସବସ୍କ୍ରାଇବ୍ କରିବେ। ସେ ଫଙ୍କସନ୍ ଦେଖି ଆସିଲା ବେଳକୁ ମୋର ଗୋଟେ ସାଙ୍ଗର ଗୋଟେ ଭୋଜି ଥିଲା। ସେ ଭୋଜିରୁ ଆଣିଥିଲା ଭାତ, ଡାଲମା, କ୍ଷୀରି, ପନିର ଆଉ ଭଜା ସବୁ। ଗୋଟେ ମିକ୍ସ ଭଜା, ଗୋଟେ କୋବି ଭଜା, ଗୋଟେ ପନିରର ଗୋଟେ ମିକ୍ସ ତରକାରୀ ଗୋଟେ ଆଣିକି ଆସିଥିଲା। ସମସ୍ତେ ସାଙ୍ଗ, ଆମେ ସମସ୍ତେ ସାଙ୍ଗ ହିଁ ସମସ୍ତେ ଖାଇଲୁ। ଆଜି ଖରାବେଳେ ବି ଗୋଟେ ମାଆଙ୍କ ପାଖରେ ଭୋଜି ଥିଲା, ରାତିରେ ବି ଗୋଟେ ଭୋଜି ହେଲା। ଖାଇବା ସରିଲା ପରେ ଏବେ ପଳେଇ ଆସିଲୁ ଆମେ ମେହେନ୍ଦି କରିବୁ ବୋଲି, କାରଣ କାଲି ଜାଗର, ଜାଗର ପାଇଁ ଆମେ ମେହେନ୍ଦି କରୁଛୁ। ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଏବେ ଆମେ ସକାଳୁ ଉଠିକି ଗାଧୋଇ ପାଧେଇ ଏବେ ଯାଉଛୁ ଏବେ ମନ୍ଦିର। ଦେଖନ୍ତୁ, ମନ୍ଦିରରେ ଏବେ ପହଞ୍ଚିଗଲୁ, ଶିବ ମନ୍ଦିରରେ। ଏବେ ବହୁତ ସାରା ଲାଇନ୍ ଲାଗିଥିଲା, ତ ଭିଡ଼ିଓ ଆମେ କରିପାରିଲୁନି। ତ ମନ୍ଦିରରୁ ପୂଜା ସାରି ଫେରିଲା ବେଳେ କିଛି ଫଟୋ ମୁଁ ଉଠେଇ ଆଣିଥିଲି, ତ ସେଇଟା ମୁଁ ତମ ଆପଣମାନଙ୍କୁ ଦେଖାଉଛି। ଏବେ ଆମେ ଯାଉଛୁ। ଆମେ ଆଜି ଓଷାରେ ତ ରୋଷେଇ ବାସ ନାହିଁ, ତ ଶାଢ଼ୀ ଫାଢ଼ୀ ପିନ୍ଧିକି ଆମେ ଆମର ଗୋଟେ ଘର ପାଖରେ ଥିବା ଗୋଟେ ପାର୍କକୁ ଗଲୁ ଭାରି ଫଟୋ ଉଠେଇବା ପାଇଁ। ଦେଖନ୍ତୁ, ଆମେ ପାର୍କରେ ଆସି ବସିଛୁ ସମସ୍ତେ। ପାର୍କରେ ଆମର ଫଟୋ ଉଠା ସରିଗଲା। ଏବେ ଆମେ ଯାଉଛୁ ଆମ ରୁମକୁ, ଟିକେ ରେଷ୍ଟ ନବୁ। ଖରାରେ ଆସିକି ଏଠି ବୁଲାବୁଲି କରି ପୁରା ମୁଣ୍ଡ ଫୁଣ୍ଡ ବିନ୍ଧିଲାଣି। ଟିକେ ରେଷ୍ଟ ନେଇକି ଫେର ସନ୍ଧ୍ୟାବେଳେ ବାହାରିକି ମନ୍ଦିର ଯିବୁ। ପ୍ଲିଜ୍, ଆପଣ ଯେଉଁମାନେ ବି ମୋ ଭିଡ଼ିଓଟି ଭଲ ଲାଗୁଛି, ନିହାତି ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। Thanks for watching.